ହ୍ୟାଲୋ ଏଇ ପିଙ୍କି, ମୁଁ କ'ଣ ସୁନ୍ଦର ଦେଖାଉନି? ଆରେ ନା ବା, ସିରେ ପଡ଼ିଶା ଘର ଯୋଉ ରେବତୀ ମାଉସୀ ନାହିଁ କି, କାଲି ଆସିଥିଲା ଯେ ମୋତେ କହୁଛି ମୁଁ କାଳେ ସୁନ୍ଦର ଦେଖାଉନି। ସେ ନିଜେ ତ ଗୋଟେ ଅସୁନ୍ଦରଟା, ବାନ୍ଦିରୀଟା, କଳା ପୋଡ଼ି ଛେନିଆଟା। ଆରେ ମୁଁ ତ ଡେଲି ଡେଲି ପାର୍ଲର ଯାଉଛି, ଆଇବ୍ରୋ ସେପ୍ କରୁଛି, ପୁରା ମେଣ୍ଟେନ୍ କରିକି ଅଛି। ଆଉ ମାସକୁ ଥରେ ସ୍ପା କରୁଛି, ଦେଖୁନୁ ମୋ ଚୁଟି ଯାକ କେତେ ସିଲ୍କି ସିଲ୍କି ସ୍ମୁଥ୍ ହେଇକି ରହିଛି। ଆଉ ସିଏ କହୁଛି କ'ଣ ନା ମୁଁ ଅସୁନ୍ଦର ଦେଖାଉଛି। ହଁ, ମୋର ବୟସଟା କ'ଣ 40 ବର୍ଷ ହେଇଗଲା ଯେ କହୁଛି କି ତୋ 40 ବର୍ଷ ବୟସ ହେଇଗଲାଣି, ତୋ ମୁହଁଟା ଝାଉଁଳି ପଡ଼ିଲାଣି। ସେଥିପାଇଁ ବା ମୁଁ ପାର୍ଲର ଯାଉଛି, ଏତେ ଟଙ୍କା ଖର୍ଚ୍ଚ କରୁଛି ମୋ ବଡ଼ିଟାକୁ ମେଣ୍ଟେନ୍ କରିକି ମୁଁ ସୁନ୍ଦର ଦେଖାଯିବି ବୋଲି। ଆରେ ନା ଲୋ, ମୁଁ କାହିଁ ତା କଥା ଭାବିବି? ହଁ, ସିଏ ତ କାଳିପୋଡ଼ି ବାନ୍ଧିଟିତା, ମୁଁ କାହିଁ ତା କଥା ଧରିବି? ମୁଁ ଜାଣିଛି ମୁଁ ବହୁତ ସୁନ୍ଦର ଦେଖାଯାଏ। ତୁ କହିଲୁ ମୁଁ ସୁନ୍ଦର ଦେଖାଯାଏ ନା? ହଁ ବା, ମୁଁ ତ 60 ବର୍ଷରେ ବି ଏମିତି ସୁନ୍ଦର ଦେଖାଯିବି, ଏଇଟା ମୁଁ ଜାଣିଛି।